ସହିତ କିଛି ମହିଳା ଅଛନ୍ତି ପଲସାପଦର ଗାଁର, ତାଙ୍କୁ ପଚାରିବା କେମିତି ରହିଛି ଗାଁର ଚିତ୍ର କ'ଣ ରହିଛି। କାହିଁକି ନା ଯେତେବେଳେ ଆମେ ଗାଁକୁ ଆସୁଥିଲୁ ରାସ୍ତା ନଥିଲା, ଏମାନେ ଏଠି ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି ଏଇ ରାସ୍ତାରେ। ଏ ତୁମର ଗାଁକେ ଯେତେବେଳେ ଆସିଲୁ ପୁରା ରାସ୍ତା ଏତେ କେଚକେଚା ହେଇଥିଲା ଯେ ଆମେ ଉତରି କରି ଅଧା ବାଟ ଚାଲିଲୁ, ପାଣି ବି ଗୋଳ ଭିଜିଗଲା ଦୁଇ ତିନିଟା ଜାଗା, ନାଲା ବି ଅଛେ, ବର୍ଷା ମାସ ତ ନାଲା ଥିବା ଟପାଟପ ପାଣି ଯାଉଥିବା, ସେତେବେଳେ କେନ୍ତା କାଣା କରସୁ ସେତେବେଳେ ଦିଦି? ହେନ୍ତି କେନା ତ ଯାଇସୁ ଆରୁ ତ ପାଣି ତ ଯାଇସି ନା, ରାସ୍ତାଘାଟ ତ ମାଟି ଲଚର ପଚର କରି ଯାଇ ହେସି। ଆରୁ ଗର୍ଭବତୀ ମା ମନକେ ତ ଭୁଇ ଭୁଆ କରିବି ନି ଯାଇସୁ ନା, ଇଲୋ ଦୁଇଟା ନଦୀ ପଡ଼ସି, ନଦୀକେ ଲ କିଲୋ ଗା କରି ତେତେଲି ପଡ଼ା 2 କିଲୋମିଟର ହେସି, ସେନୁ ଆମ୍ବୁଲାନ୍ସ ନାଇଁ ହେଲେ ଅଟୋ ଆଣିକି ନା ସେନୁ ନି ଯାଇସୁ ଦିଦି। ନାଇଁ ଦିଦି ନାଇଁ ଆସେ, ରାସ୍ତା ତ ନାଇଁ ଦିଦି, ଯେତେ କହିଲେ ବି ତ ରାସ୍ତା ନାଇଁ କରିଦେବା, ସରକାର ବି ତ ବୁଝିବାର ନାଇଁ ଆମର ଦୁଃଖ। 2 ବର୍ଷ ଦିଦି, ଆଗରୁ ବି ତ ରାସ୍ତା ନାଇଁ ନା ଦିଦି, ମୁଇଁ ଆସିକରି 2 ବର୍ଷ ହେଲା, ତାପରେ ବି ଦେଖୁଛେ ଖାଲି ଏ ମାଟି ଖାଲି। ଏବା ଖଟେ ବୁଇ ନେସୁଁ ଆରୁ ଟେକି ଟୁକା କରି ବି ତ ଦୁଇଟା ନଦୀକେ ହେଟା ପାର କରସୁଁ, ଆରୁ କେତେବେଲେ ଏତ୍କି କରସି ଛାତେ କରସି, ତାପରେ ବି ନୁ ନା ଯାଇସୁ ନା, 2 କିଲୋମିଟର ହେସି ନଦୀ ପାର କରୁ କରୁକେ, ହେତ୍କି ବେଲେ ଯଦି କାର ଜୀବନ ଛାଡ଼ି ଗଲେ କେନ୍ତା, ସେ ସରକାର ବି ବୁଝବାର ନାଇଁ, ହେନ୍ତି କରି ତ ଯାଇସୁ ନା। ସବୁବେଳେ ଏନ୍ତା ଏକା ରାସ୍ତା, ତମେ କେତେ ବର୍ଷ ହେଲା ଗାଁରେ? 2 ବର୍ଷ ଦିଦି। ତମେ ବି 2 ବର୍ଷ? ହଁ 2 ବର୍ଷ। କେନ୍ତା ଅଙ୍ଗନବାଡ଼ି ଖାଇବାର ପିଇବାର ସବୁ କେନ୍ତା କାଣା କରସ? ସେ ଦେଶୀ ନା ଦିଦି, ସେ ଇ ବହି ଗୁଡ଼ାକେ 2 କିଲୋମିଟର ଇ ସେ ଅଣ୍ଡା ଲାଗି ଯାଇସୁ। ପିଲା ଛୁଆକେ ବି 2 ମାସ ହେଲେ ବି ନାଇଁ ସେଣ୍ଟର କେ କିନ, ପିଲା ଯଦି ଛୋଟ ଛୋଟ ଯିବା ଅଙ୍ଗନବାଡ଼ିରୁ ତ ଖାଇବାର ପିଇବାର ଆସି, 2 ମାସ ବର୍ଷା ମାସ କେନ୍ତା କରସ? ନାଇଁ ଯାଉ ନା ଦିଦି, ନିଜ ନାଇଁ ଯାଉ, କବ ସୁବିଧା ହଉଛେ ଆମକେ ତ ଅସୁବିଧା ହଉଛେ, ହଁ ଅସୁବିଧା ହେଇଯାଉଛେ ଆମକେ। ନେତା ମନ୍ତ୍ରୀ ଗାଁକେ ଦେଖିଛ? ନେତା ମନ୍ତ୍ରୀ ଆଇବାରଟା କେବେ? ହଁ ଭୋଟ ବେଲେ ଯେ ନାଇଁ ସନ୍, ତମର ଗାଁକେ ଆଇବାରଟା ଦେଖିଛ କେବେ? ନାଇଁ ଦିଦି ଆମେ ନାଇଁ। ହଁ ନାଇଁ ଦେଖ, ନାଇଁ ଦେଖି, ନାଇଁ ଇ ଗାଁକେ ରାସ୍ତା ଏନ୍ତା। ତମେ କେତେ ବର୍ଷ ହେଲା ଆସିଛ? ତମେ କେତେ ବର୍ଷ ହେଲା? ତମେ କେତେ ବର୍ଷ ହେଲା ଏ ଗାଁରେ? ହଁ ହେଲା ନା ଦିଦି, ଆମର ତ କେତେ ବର୍ଷ ପରା ହେଇଛି ଯେ ନାଇଁ ଜାଣିବାର। ହଁ ବାଟ ଯିବାର ଆସବାର କେନ୍ତା କାଣା କରସ? ଏନ୍ତା ତ ଯାଇସୁ ନା, ଯିବାକେ ବାଧ୍ୟ, କାମ ପଡ଼ିଲେ ତ ଯାଇ ହେବା ନା। ସବୁଠାରୁ ବଡ଼ କଥା ହେଲା ଗାଁ ଭିତରକୁ ଯେଉଁ ରହିଛି ରାସ୍ତାଟିଏ ଭଲ ଭାବରେ ନାହିଁ, ଆଜି ପର୍ଯ୍ୟନ୍ତ ସରକାର ରାସ୍ତା କରିପାରିଲେ ନାହିଁ, ଯାହାଫଳରେ ଏଇ ଗାଁର ଯେତିକି ବି ଲୋକ ଅଛନ୍ତି ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଜନିତ କିଛି ସମସ୍ୟା ହୁଏ, ଆଉ ଖାସ କରି ବର୍ଷା ମାସରେ ଯେଉଁ ସମସ୍ୟା ହୁଏ, ସେତେବେଳେ ନାହିଁ ନସିବାର ଅସୁବିଧା ହୁଅନ୍ତି।